ମାଟି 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 ସୁନା ଫଳେ। ଏ ସକାଳୁ ମୁଁ ତ ଦେଖିପାରିନି, ପଳେଇଥିଲି ମନ୍ଦିରକୁ। ଏବେ ଆଇଲା ବେଳକୁ ଦେଖିଲା ବଢିଆ ବଢିଆ ଡଙ୍ଗା କରିଛନ୍ତି। ଏ ଗାଁରେ କିଏ ଅଛି ଦେଖିଏ। ହେଇ ତ ନାତି ଆଇଲାଣି, କହିବ ଆଉ ଦେଖେ, ତାକୁ ପଚାରେ। ନାତି, କୁଆଡେ ଯାଇଥିଲୁ, କଣ କହ? ଏଇ ଛକକୁ ଯାଇଥିଲି। ଛକରୁ ଆସିଲି। ଆଉ କୁଆଡ଼େ ଅଜା ଯାଉଛ ତମେ? ଏ ଆଇଥିଲି ତମ ଗାଁକୁ। କଣ କାଲି ରାତିରେ ମୁଁ ମନ୍ଦିରକୁ ପଳେଇଥିଲି, ରାତିରେ ଯାଇ ସକାଳୁ କୀର୍ତ୍ତନ ଫୀର୍ତ୍ତନ କରିକି ଆଇଲା, ଦେଖିଲା ବେଳକୁ କଣ ତମ ଗାଁରେ ଏତେ ଡଙ୍ଗା ଫଙ୍ଗା ହେଇଛି କଣ? ମୁଁ କହିଲି ଟିକେ ନାତି ର ଦେଖେ, ପଚାରେ କଣ ଡଙ୍ଗା ଫଙ୍ଗା ଏତେ କରିଛନ୍ତି, ମୁଁ ତ ଦେଖିନଥିଲି ଦେଖ। ଏ ଡଙ୍ଗା କଣ ଆମର ଆଜି? ଇଏ ବହୁତ ପୁରୁଣା କାଳର ଡଙ୍ଗା। ଏମିତି ଡଙ୍ଗାର ମହତ୍ଵ ହେଲା ଆମର ଅଲଗା। ଏ ପୋଖରୀ ଯୋଉ କହୁଛ, ଆମେ ଆକୁ ପୁଷ୍କରିଣୀ କହୁ, ଚିତ୍ରଙ୍ଗୀ ପୁଷ୍କରିଣୀ। ଆର ବି ନାମକରଣ ଅଲଗା ହେଇଛି। ନାମକରଣ କେନ୍ଦୁପଣି ପାଣି। ସମୟ ଥିଲା ଏଇ ପାଣିରେ ଏଇ ଜୁଳିପଡ଼ା ଗାଁରେ ସମସ୍ତ ଲୋକ ରୋଷେଇ କରୁଥିଲେ, ଗାଧୋଉଥିଲେ ଏବଂ ବିଭିନ୍ନ ନିତ୍ୟକ୍ରମ ମଧ୍ୟ କରୁଥିଲେ, ଯାହାଫଳରେ ଏ ପାଣି ସେତିକି ପବିତ୍ର। ଆଉ ଏଇ ପବିତ୍ର ପାଣିରେ ବିଭିନ୍ନ ଦେବାଦେବୀଙ୍କର ସ୍ନାନ ମଧ୍ୟ କରାଯାଏ। ଆସନ୍ତୁ ଆମେ ଜାଣିବା ଏଇ ଚିତ୍ରଙ୍ଗୀ ପୁଷ୍କରିଣୀ ବିଷୟରେ। ଆ ପୂର୍ବରୁ ଯେଉଁମାନେ ଆମ ପୂର୍ବପୁରୁଷମାନେ ଥିଲେ, ପ୍ରତି ସାହିରେ ଏମିତି ବଡ଼ ବଡ଼ ଡଙ୍ଗାମାନ କରାଯାଏ। କରାଯାଉଥିଲା ଆଗରୁ। ବହୁତ ବଡ଼ ବଡ଼ ଡଙ୍ଗା ହୁଏ ଏଇ ଟାଇପ୍ର, ବହୁତ ସାହିର ଡଙ୍ଗା ହୁଏ। ସବୁ ସାହିର କମ୍ପିଟିସନ୍ ଟାଇପ୍ର ବି ଡଙ୍ଗା ହୁଏ। ଆଉ ଆସି ଏଇ ତୁଠ, ସେପଟ ତୁଠ, ଏମିତି ସବୁ ତୁଠ ଥାଏ, ସେଇ ତୁଠ ମାନଙ୍କରେ ସବୁ ଡଙ୍ଗା ଭସାଯାଏ। ବୋଇତ ବନ୍ଧାଣ ନୀତି ପରମ୍ପରା ଅନୁସାରେ ଆମର ବି କରାଯାଏ। ତାପରେ ଏଇ ଯେଉଁ ଆମ ଗାଁ, ଆମ ଗାଁ ନାଁ ହେଲା ଜୁଳିକିପଡ଼ା, ଅସୁସର ପ୍ରଗଣାରେ କେଣ୍ଟାଳ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଯାଉଛି, ଯେଉଁଟାକି ନିଶ୍ଚନକୋଇଲି ପଞ୍ଚାୟତ ସମିତି ବ୍ଲକ ଅଣ୍ଡରରେ, କଟକ ଜିଲ୍ଲାରେ। ଏ ପୋଖରୀର ମହତ୍ତ୍ୱ ହେଲା ଆଜି ପର୍ଯ୍ୟନ୍ତ ଏ ପୋଖରୀରେ କୌଣସି ଲୋକ ମୃତ୍ୟୁବରଣ କରିନାହାନ୍ତି। ଯେମିତି ଅଲଗା ଅଲଗା ପୋଖରୀ ସବୁ ଥାଏ, ମାନେ ବିଭିନ୍ନ ଲୋକ ସୁଇସାଇଡ୍ କରିଥାନ୍ତି କି ବୁଡି ଯାଇଥାଏ, ବୁଡି ଯାଇଥାଏ। ବୁଡିକି ଅକାଳରେ ମୃତ୍ୟୁବରଣ କରନ୍ତି। କିନ୍ତୁ ଏ ପୋଖରୀରେ ଯେତିକି ନଜିର ଆମର ଅଛି, ଏ ପୋଖରୀରେ ଆଜି ପର୍ଯ୍ୟନ୍ତ ସେମିତି ଭଗବାନଙ୍କ କୃପାରୁ ହେଇନାହିଁ। ତାପରେ ଏଇ ପୋଖରୀର ଯେଉଁ ଚାରି ଚତୁଃପାର୍ଶ୍ୱ ତମେ ଦେଖୁଛ, ଗୋଟେ ସାଇଡ଼ରେ ଭଗବାନ ପୀରଙ୍କର ପୀଠସ୍ଥଳ ଅଛି, ଗୋଟେ ସାଇଡ଼ରେ ଗୁରୁ ଅଭିରାମ ପରମହଂସଙ୍କର ଆଶ୍ରମ ଅଛି, ଆଉ ଗୋଟେ ସାଇଡ଼ରେ ଗୁରୁ କେଶବଙ୍କର ଆଶ୍ରମ ଅଛି। ତାପରେ ଲୋକ ଯେଉଁପଟେ ଆସୁଛନ୍ତି, ଏଇ ଜଷ୍ଟ ପାଖରେ ଗ୍ରାମ ଦେବତୀ ମା ବାଗେଶ୍ୱରୀଙ୍କ ପୀଠ ଅଛି। ଏ ଗାଁରେ ଯେତେ ଯାହା ପର୍ବପର୍ବାଣୀ କରାଯାଏ, କଳସ ବୁଡ଼ାଯାଏ, ଖାଲି ଏ ଗାଁ ନୁହଁ, ଆଖପାଖ ଅଞ୍ଚଳରେ ତ ସମସ୍ତ କର୍ମ ପାଇଁକି ଏଇଠୁ ଜଳ ନିଆଯାଏ କଳସ ବୁଡ଼ା ହେଲେ। ଆଉ ଗୋଟେ ସବୁଠୁ ମହତ୍ତ୍ୱ କାମ ହେଲା, ଏଠି ପାଖରେ ଆମର ଗୋପାଳ ଠାକୁର ଅଛନ୍ତି, ଯିଏକି ଦୋଳରେ ବାହାରନ୍ତି। ପଣ୍ଡିତଙ୍କର ଗୋପାଳ ଠାକୁର, ତାକୁ ଆମେ ଗାଁ ଗାଁରେ ବୁଲିକି ଯୋଉ ରାଧାକୃଷ୍ଣ। ରାଧାକୃଷ୍ଣ ଯାଆନ୍ତି ଲୀଳା କରିବା ପାଇଁକି, ତ ତାଙ୍କର ଯେତେବେଳେ ଲୀଳା ସରିଯାଏ, ସେ ଏଇ ଗାଁକୁ, ଏଇ ପୋଖରୀକି ଆସନ୍ତି, ତୁଠରେ ବସନ୍ତି ଏବଂ ସ୍ନାନ କରନ୍ତି। ଏଇ ପବିତ୍ର ଜଳରେ ସ୍ନାନ କଲା ପରେ ସେ ପୁନର୍ବାର ପୁଣି ମନ୍ଦିରକୁ ଯାଆନ୍ତି, ରିଟର୍ନ କରନ୍ତି। ରିଟର୍ନ କରନ୍ତି। ଏ ଗାଁ ଏ ଯେଉଁ ଏଭଳି ପୋଖରୀ, ପୋଖରୀ ତ ସବୁ ଗାଁରେ ଅଛି, କିନ୍ତୁ ଏ ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ରହିଲେ, ତ ଏ ଚତୁଃପାର୍ଶ୍ୱ ଦେବାଦେବୀ ରହିଲା ଫଳରେ ଏଇ ପୋଖରୀର ମହତ୍ତ୍ୱ ଆଉ ଟିକେ ବଢ଼ି ଯାଉଛି। ତାପରକୁ କୌଣସି କହିଲି, ଖାଲି ମୁଁ କହୁନି, ମୁଁ ତ ଛୋଟ ଛୁଆ, ଆଉ ଜଣେ ପୁରୁଖା ଲୋକ ଆମ ଗାଁରେ ଆସୁଛନ୍ତି, ତାଙ୍କୁ ବି ପଚାରିବା। ସେ ମୋ ଠାରୁ ଭଲ ଜାଣିଛନ୍ତି। ଯଦି ଜାଣିବା ପାଇଁ ଚାହୁଁଛ ପୋଖରୀ ବିଷୟରେ, ଭଲ କି ଜାଣିବ, ପଚାରିବା। ତ ମୁଁ ଯେତିକି ଜାଣିଛି ଆ ବିଷୟରେ, ପୋଖରୀ ବିଷୟରେ ଯେତିକି ଜାଣିଛି ଅଜାଙ୍କୁ କହିଲି, ତ ଆଉ ଟିକେ ଅଧିକା ତମେ ଜାଣିଥିବ ମୋଠୁ, ବୟସ୍କ ଲୋକ ଯାହା ବି ହେଲେ। ତ ଏ ପୋଖରୀର ମାହାତ୍ମ୍ୟ ଆଉ ପୋଖରୀର ଗାରିମା ବିଷୟରେ, ପୋଖରୀ କେମିତି ଉତ୍ପତ୍ତି ହେଇଛି ସେ ବିଷୟରେ ଆମକୁ ଟିକେ କୁହ। ଆମର ଦଶଖଣ୍ଡି ମୌଜା ଯାଆନ୍ତି, ଲୋକ ଆସନ୍ତି, ଗାଧାନ୍ତି। ଆଉ ଇଏ ହେଉଛି ମଧୁସାଗର ନଦୀ ମାନେ ପଠା ଉପରେ ପୋଖରୀଟି, ଆଉ ବନ୍ଧ ଅଛି ତାଙ୍କ ଆମର ପୋଖରୀର ଦକ୍ଷିଣ ପଟରେ, ଆଉ ତା ଦକ୍ଷିଣ ପଟରେ ଅଛି ନଦୀ। ଆଉ ଲୋକ ପଡ଼ିଗଲା ପୋଖରୀରେ, ରାତିରେ ବୁଡ଼ି ମରିବାକୁ ଆସୁଥିଲା, ସେ କେବେ ମଲା ନାହିଁ କି କିଛି ହେଲା ନାହିଁ। ହେଲା ନାହିଁ। ସେ ସବୁ ଭାସି ଭାସିକି ଆସିଲା, ତାଙ୍କ ଚାରିଆଡ଼େ ଖୋଜି ସାରିଲେଣି, ସେ ପୋଖରୀରେ ଭାସୁଛି। ସେଇଠୁ ସିଏ କ'ଣ କଲେ ନା ତାକୁ ଉଠେଇକି ନେଲେ। ସେ କାହାକୁ ଜୀବନ ନେଇନାହିଁ କି କାହାର କ୍ଷତି କ୍ଷତି କରିନାହିଁ। ଏ ପୋଖରୀ ସମସ୍ତେ ଆସନ୍ତି ପାଣି ତୋଳିବାକୁ, ଠାକୁର କାମ, ବିଭିନ୍ନ କାମ, ଅଷ୍ଟପରି ଠାକୁର। ଆଉ ମୁସଲିମର ঈଦଗାହ ଅଛି, ଅଭିରାମ ଠାକୁର, ସେ ଆଗରୁ ଟିକେ ହେଇଛି, ଏବେ କେଶବ ମାନେ ଆଶ୍ରମ ହେଇଛି। ଏ ପୋଖରୀରେ ଯେତେବେଳେ ଶୁଖିବ ପାଣି ଧରିବ, ଖୋଳିଲେ ନଦୀ ଥିଲା, ଆଉ ନଦୀ କରଟା ଆଉ ପଠାଟା ଆଉ। ତ ଏବେ ତ ସେ ମଧୁସାଗର ନଦୀ ନାହିଁ, କିନ୍ତୁ ପୋଖରୀ ଶୁଖୁନି କଣ ପାଇଁ? ଶୁଖୁନି ବାଲି, ବାଲି ସବୁ ଚର। ସେଠି ଗାଧାନ୍ତି, ସମସ୍ତେ ଗାଧାନ୍ତି। ବହୁତ ଦଶ ଖଣ୍ଡି ମୌଜା ଲୋକ ଆସନ୍ତି। ଆଉ ତାପରକୁ ଏଇ ଯୋଉ ଡଙ୍ଗା ହେଇଛି, ଚିତ୍ରଙ୍ଗୀ ବୋଲି ଯୋଉ ନାଁକରଣ ହେଲା? ଚିତ୍ରଙ୍ଗୀ ହେଉଛି ଗୋଟିଏ ମହାତ୍ମା, ତା ଦେହରେ ଚିତ୍ରଙ୍ଗୀ ବୋଲି ହେଇଛି। ଚିତ୍ରମୁଖୀ ବୋଲି କହିବା କଥା, କିନ୍ତୁ ଚିତ୍ରଙ୍ଗୀ କହିଦେଉଛନ୍ତି ଆଉ। ଚିତ୍ରଙ୍ଗୀ କାଳକ୍ରମେ ଚିତ୍ରମୁଖୀରୁ ଚିତ୍ରଙ୍ଗୀ ନାମକରଣ ହେଇସାରିଛି ଆଉ। ହେଇଛି। ଆଉ ମୁସଲିମ ଆସନ୍ତି ଏଠି ନିମାଜ କରିବା ପାଇଁ। ତାପରେ ଏଇ ଯୋଉ ଡଙ୍ଗା ଯୋଉ ଆରମ୍ଭ ହେଇଛି, ଆମେ ଦେଖୁ, ମୁଁ ତ ଛୋଟବେଳୁ, ମତେ ଯେତେ ବର୍ଷ ହେଲା ମୁଁ ଦେଖୁଛି, ତା ପୂର୍ବରୁ ବାପା ବି ଡଙ୍ଗା କୁହନ୍ତି। ଆମ ମୋ ବାପା ଅମରୁ ଡଙ୍ଗା ହେଇଛି। ମାନେ ଆପଣଙ୍କ କହିବା କଥା, ଆପଣଙ୍କୁ ଯେତିକି ବର୍ଷ, ତାଙ୍କ ପୂର୍ବରୁ ପ୍ରାୟ ମୁଁ ଦେଖିଛି, ଦେଖିବା ଅବସ୍ଥାରେ ପ୍ରାୟ 70-80 ବର୍ଷର ଜିନିଷ ଦେଖିଛି। ମାନେ 10 ବର୍ଷ ମୋତେ ହେଲା ବେଳକୁ ମୁଁ ଦେଖିଲି। କିନ୍ତୁ ଡଙ୍ଗା ଆଜି ଭାସେ, କିନ୍ତୁ ତା ଦେହରେ କେହି ଇଏ କରନ୍ତିନି। ଡଙ୍ଗା ମାନେ ଯେମିତି ପୋକ, ଇଏ ତ ଏମିତି ପୋକ ଯେମିତି ଦେଖିବ, ପୋକ ଡଙ୍ଗା ସବୁ ଛୋଟ। ମାନେ ଏତେ ଡଙ୍ଗା ହୁଏ? ଏତେ ଡଙ୍ଗା, ପ୍ରବଳ ଡଙ୍ଗା, ମାନେ ଭାସିବ ଯେମିତି ଯିଏ କହିବ ପାଣି ଦେଖାଯିବନି। ତ ସେ ଯୋଉ ଚିତ୍ର ବିଚିତ୍ର ହେଇଯାଏ ହଁ, ସେଇ ରଙ୍ଗୀନ ପେପର ଭିତରେ, ସେଇଆକୁ ଲୋକ ତାକୁ ରଙ୍ଗୀନ ମାନେ ଲୋକ କଥା ଅନୁସାରେ ଚିତ୍ରଙ୍ଗୀ ଚିତ୍ରଙ୍ଗୀ ହେଇଗଲା। ହେଇଯାଇଛି ଆଉ କଣ। ତ ଆମେ ଏବେ ଚିତ୍ରଙ୍ଗୀର ନାମକରଣ ବିଷୟରେ ଜାଣିଲେ, ଚିତ୍ରଙ୍ଗୀ କାହିଁକି ହେଲା। କାହିଁକି ହେଲା। ତ ଭାଇଙ୍କ କହିବା କଥା ଯେ ତାଙ୍କ ଆଉ ତାଙ୍କ ପୂର୍ବପୁରୁଷ ଅମଳରୁ ଏଠି ଡଙ୍ଗା ହେଇ ଆସୁଛି। ହେଇ ଆସୁଛି। ଆଉ ଇଏ ଡଙ୍ଗା ହେଲା, ଯେତେବେଳେ ଡଙ୍ଗା ସକାଳୁ ଲୋକମାନେ ଭସାନ୍ତି, ଭସାନ୍ତି। ସେତେବେଳେ ବିଭିନ୍ନ କଲରର ପେପରରେ ଡଙ୍ଗା ହେଇଥାଏ। ଇଏ ଆଉ ସ୍ୱତନ୍ତ୍ର ପୋଖରୀଟା ଗୋଟେ ଚିତ୍ରପୂର୍ଣ୍ଣ ଫୁଲ ଫୁଲ ଭଳିଆ ଫୁଲ ଭଳିଆ, ଦେଖାଯାଏ ବା ଚିତ୍ରମୁଖୀ ଭଳି ଦେଖାଯାଏ। ମାନେ ଚାରି କରକୁ ମାପିବ ସମାନ। ସମାନ। ଆଉ ଇଏ ପାଣି ଶୁକେ ନା କି ଶୁକି ନାହିଁ। ଶୁଖି ନାହିଁ। ଯାହା ହଉ, ଆମ ଏ ପୋଖରୀ ଏତେ ମାହାତ୍ମ୍ୟ ଅଛି, ଆମେ ଜାଣିନଥିଲୁ। ଆମକୁ ଗର୍ବ ଲାଗୁଛି, ଆମେ ଗାଁରେ ଜନ୍ମ ହେଇଛୁ ଏବଂ ଏଇ ପୋଖରୀ ଆମ ପାଖରେ ଥାଇ ମଧ୍ୟ ଆମେ ଆଜି ଟ୍ୟୁବୱେଲ୍ରେ ଗାଧଉଛେ, ଟ୍ୟାପ୍ ପାଣିରେ ଗାଧଉଛେ, ପୋଖରୀ ପାଣିରେ ଗାଧଉନେ। କିନ୍ତୁ ମୁଁ ଆଜି ନିଜେ ରିଏଲାଇଜ୍ କରିଛି, ମୋତେ ଗତକାଲି ଠାରୁ 8 ଦିନ ହେଲା ଜ୍ୱର ହେଇଥିଲା। ମୁଁ କେବେ ବିଶ୍ୱାସ କରିନଥିଲି ମୁଁ ପୋଖରୀରେ ଆଜି ଗାଧେଇବି ବୋଲି, ମୋତେ ଇଏ ହେବ ବୋଲି। କିନ୍ତୁ ସେ ଜ୍ୱର ଅବସ୍ଥାରେ ମୁଁ ସକାଳେ ଆଜି ଗାଧେଇଲି। ମୁଁ କହୁନି ଜ୍ୱର ଯାହାକୁ ହେଇଛି ସେମାନେ ଆସି ଗାଧନ୍ତୁ, କିନ୍ତୁ ମୁଁ ସକାଳୁ ଗାଧେଇଲା ପରେ ବି ଏପର୍ଯ୍ୟନ୍ତ ମୋତେ ଜ୍ୱର ହେଇନାହିଁ। ଦେବାଳ ଜିନିଷ ଆଉ। ଦେବଳା ଜିନିଷ, ପବିତ୍ର ପାଣି ତ, ଯାହା ଆଲକାଲାଇନ୍ ୱାଟର ଆମେ ଯାହା କହୁ, ଏ ପାଣିରେ ଆଲକାଲାଇନ୍ ହିଁ ଅଛି। ଆପଣ କେବେ ଟେଷ୍ଟ ବି କରନ୍ତୁ ସାଇଣ୍ଟିଫିକ୍ ଇଏରେ, ଆଲକାଲାଇନ୍ ହିଁ ଅଛି। ମୁଁ ଟେଷ୍ଟ କରିସାରିଛି।